ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ କାନ୍ଦେ କି ଭାଜି ବା ପିଆଜ ପକୁଡ଼ି। ସେଥିପାଇଁ ମୁଁ ଏଇଠି 3ଟି ପିଆଜ ଏମିତି ସ୍ଲାଇସ୍ରେ କାଟିକି ନେଇଯାଇଛି। ଏପରି ଭାବେ ହିଁ କାଟିବେ। ଗୋଟେ ବାଉଲରେ ଆମେ ସେ ପିଆଜକୁ ଟ୍ରାନ୍ସଫର୍ କରିନେବା। ସେଥିରେ ନିଜ ସ୍ୱାଦ ଅନୁସାରେ ଲୁଣ ଦେବା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବା, ତାକୁ ମିଶେଇ ନେବା। ସେଥିରେ ଛେଚି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ପକେଇ ନେବା, ପକେଇକି ଗୋଳେଇ ନେବା। ଏବେ ଆମେ ବେସନ ଆଡ଼୍ କରିବା, କିନ୍ତୁ ଏକାଥରେ ଆମେ ବେସନ ଅଜାଡ଼ିବାନି, ଅଳ୍ପ ଅଳ୍ପ କରି ବେସନକୁ ଆମେ ସେଇଥିରେ ମିଶେଇବା। ଏବେ ମୁଁ ବେସନକୁ ମିଶେଇ ନେଇଛି। ଆମେ ସେଥିରେ ପାଣି ଦେବାନି, ପାଣିର 2-3 ଝିଟା ମାରିବା ଆମେ ସେଥିରେ, କାରଣ ଆମେ ତାକୁ ବିନା ପାଣିରେ ହିଁ ଆମକୁ ସେ ବ୍ୟାଟରକୁ ବନେଇବାକୁ ପଡ଼ିବ। ଏବେ ଦେଖନ୍ତୁ ଆମର ବେସନ ଆଉ ପିଆଜର ମିକ୍ସଚର ପ୍ରସ୍ତୁତ ହୋଇଯାଇଛି। ମୁଁ ଆଗରୁ କରେଇରେ ତେଲ ଗରମ କରି ନେଇଛି। ଆମେ ଆକୁ କୌଣସି ସେପ୍ ଦେଇକି ଛାଣିବାନି, ଯେମିତି ସେପ୍ରେ ଆସିବ ସେଇ ହିସାବରେ ହିଁ ଆମେ ଛାଣିବା, ତାହେଲେ ଦେଖିବାକୁ ବି ଭଲ ଲାଗିବ। ଦେଖନ୍ତୁ ଏବେ ମୁଁ ଛାଣିକି ତାକୁ ଗୋଟେ ପ୍ଲେଟକୁ ବାହାର କରୁଛି। ଦେଖି ନିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆମର କାନ୍ଦେ କି ଭାଜି ବା ପିଆଜ ପକୁଡ଼ି ୱିଥ୍ ସସ୍। କାନ୍ଦେ କି ଭାଜି ପୁରା କୁରକୁରା ବନିଛି। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।